ମୁଁ ରତିକାନ୍ତ ନାୟକ। ମୋ ଦେଖିବାରେ ମୁଁ ତିନି ପୁରୁଷଙ୍କୁ ଭୋଗ କରିଛି ମୋତେ ଲଗେଇକି। ମୋ ବାପା ଜେଜେ ତାଙ୍କର ଧ୍ୟାନ ଧାରଣା ଏ ବିଷୟରେ କିଛି ନଥିଲା। ଆମ୍ଭେ ବି ଜାଣିନଥିଲୁ ଏତେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଇଏ ଦେବା ଦେବତାଙ୍କର ଏ ପ୍ରକାର ଭାବରେ ମହିମା ବୋଲି। ଆମେ ଯଜମାନ ପ୍ରଥମ ଅବସ୍ଥାରେ କରୁଥିଲୁ, ସେତେବେଳେ ଆମର ଗୁରୁ ସ୍ୱର୍ଗତ ପ୍ରହ୍ଲାଦ ଆଚାର୍ଯ୍ୟ ସେ ଥରେ ଆମକୁ ମୋରି ବେତରେ 2 4 5 ଜଣଙ୍କୁ ଡାକି ବସେଇ କହିଲେ, ଶିଷ୍ୟ ନୁହଁ ପୁଅ ତୁମେମାନେ, ମୁଁ ଗୋଟେ କଥା କହନ୍ତି, ମୋ କଥା ରଖିପାରିବ ତ? ମୋର ଏକା ଶକ୍ତି ପାଉନାହିଁ। ଆମେ ତାଙ୍କୁ କହିଲୁ, କ'ଣ କୁହନ୍ତୁ। ତେଣୁ ସେ ଆମକୁ ଖୋଲିକି ସବୁ ତଫସିଲି କଥା ଆଲୋଚନା କଲେ ରେ, ମୁଁ ଏ ପ୍ରକାର ଭାବରେ ସ୍ୱପ୍ନ ଆକୃତିରେ ମୁଁ ଦେଖିଛି, ସେଇ ଜାଗାରେ ଆମେ ଆବିର୍ଭାବ କରି ଶନିଦେବଙ୍କୁ ପୂଜା କରୁଛନ୍ତି, ଆଉ ମୁଁ ଆଉ ରାତିରେ ଶୋଇପାରୁନାହିଁ, ମୋତେ ସେ ଅସ୍ତବ୍ୟସ୍ତ କରାଉଛନ୍ତି। ତୁମେ ସହଯୋଗ କର, ଆମେ କିଛି କଲେକ୍ସନ୍ କରିବା, ସ୍ଥାପନ କରିବା। ଆମର ଗୁରୁ କହିଲେ କଥା, ଆମର ବି ମନ ଟିକେ ଉଚ୍ଚାଟ ଆସିଲା। ଏଇ ଯେଉଁ ଜାଗାରେ ଆବିର୍ଭାବ ହୋଇଛନ୍ତି, ଏ ଜାଗା ବହୁତ ଅବର୍ଜନା ଜାଗା ଥିଲା। ତାକୁ ଆମ ନିଜ ହସ୍ତରେ ଆମେ ସବୁ ସଫା କରି ପ୍ରଥମ ବର୍ଷରେ ଚାରି କୋଣରେ 4ଟା ବାଉଁଶ ଖୁଣ୍ଟ ପୋତି ବଡ଼ରାରେ ଛପର କରି ପୂଜା ଆରମ୍ଭ କରିଥିଲୁ। ମୋର ମନେ ଅଛି, 8 ମସିହା ମାର୍ଚ୍ଚ 30 ତାରିଖ ଅଧିବାସ କରିଥିଲୁ, ଆଉ ଏପ୍ରିଲ 3 ତାରିଖରେ ପୂର୍ଣ୍ଣାହୁତି କରିଥିଲୁ। ତେଣୁ ଆଜକୁ 16 ବର୍ଷ ଧରିକି ଆମେ ସେଇ ବଜାଇ ରଖିଛୁ। ତାଙ୍କର ଅପାର ମହିମା କୃପା ଏମିତି ଭାବରେ ଆମକୁ ସେ ଆଗକୁ ଆଗକୁ ନେଉଛନ୍ତି, ଆମେ ବି ସ୍ଥିର ହୋଇ ବସିପାରୁନାହୁଁ। ବାର୍ଷିକ ଉତ୍ସବ ଏଇଟା ତାଙ୍କର ହେଉଛି 16ତମ ବର୍ଷ। ଏ ବର୍ଷକୁ ଲାଗେ 16ତମ ବାର୍ଷିକ ଉତ୍ସବ।